ବନ୍ଧୁଗଣ, ଆଜି ମୁଁ ତୁମକୁ କହିବି ଓଡ଼ିଶା ଇତିହାସର ସବୁଠୁ ବଡ଼ ଖଳନାୟକ କଥା, ଯାହାର ନାଁ ଶୁଣିଲେ ଆଜି ବି ଓଡ଼ିଆ ଲୋକର ରକ୍ତ ଗରମ ହୋଇଯାଏ। ତାର ନାଁ ଥିଲା କଳାପାହାଡ଼। କଳାପାହାଡ଼ ଜନ୍ମ ହୋଇଥିଲା ବଙ୍ଗଳାର ଏକ ବ୍ରାହ୍ମଣ ପରିବାରେ। ତାର ଅସଲ ନାଁ ଥିଲା ରାଜୀବ ଲୋଚନ। ସେ ଥିଲା ବହୁତ ବୁଦ୍ଧିମାନ ଆଉ ବଳବାନ। କିନ୍ତୁ ଭାଗ୍ୟ ତାକୁ ଅନ୍ୟ ରାସ୍ତାରେ ନେଇଗଲା। କୁହାଯାଏ କି ରାଜୀବ ଜଣେ ମୁସଲମାନ ଝିଅକୁ ଭଲ ପାଉଥିଲା। ସେତେବେଳେ ଏହି ପ୍ରେମକୁ ସମାଜ ଗ୍ରହଣ କରିଲା ନାହିଁ। ରାଗରେ ଆଉ ଅପମାନରେ ରାଜୀବ ଧର୍ମ ବଦଳାଇ ମୁସଲମାନ ହୋଇଗଲା। ଆଉ ନାଁ ହେଲା କାଲାପାହାଡ଼। ଏହାପରେ ସେ ବଙ୍ଗଳାର ନବାବ ସୁଲେମାନ କରରାନୀର ସେନାପତି ହେଲା। ଆଉ ଶପଥ ନେଲା କି ସେ ଓଡ଼ିଶା